In today's class, we study about the important chapter, which is force. I mean, daily life re, I mean, always force experience korchanti. Je kono si jinsa tame gote cricket bat re cricket kheluchho, sethi kichi ball re kichi force douchho. Tame chaluchho mati upare, sethi bi force poduchi. Tame gote table ta utanuchho, jaha bi koruchho, always is a part of a force. So in this chapter, we study about the force. And in the today class, I assure you that after the completion of the class, you will be able to understand what is force, what are the different characteristics of a force, what are the different effects of a force. Then let's start from the force. Before going to the topic, we have to know what is force. First, I am what is force. Force, I am going to tell you. I am case. I am case. I am actually what is force. Then, I am case ko combine kari. I am definition ko produce kari. देन फास्ट हूँ केस वन। केस वन कौन हो जड़े पर्सन अच्छी जी कि गोटे बॉक्स को कौन करुची ना पुस करुची गोटे बॉक्स को पुस करुची तो जेहे एटी कौन हो फास्ट कंडीशन आम भाव से बॉक्सटा कौन हो मूव करुची टुवर्ड्स लेफ्ट ओके कहीं मूव करुची ना गोटे बॉक्सटा सपोज आम गोटे मटी उपर रही तो मटी उपर जेहेतु रही तार कौन हो ना जो ये फोर्स पुस करुची टुवर्ड्स लेफ्ट तो बॉक्स रे गोटे कौन कर फ्रिक्शनल फोर्स ଫୋର୍ଟା କ'ଣ କରିବ ସବୁବେଳେ ପାଇଁ ଧର ଆପ୍ଲାଏ ଫୋର୍ସର ଅପୋଜିଟ୍ ଡିରେକ୍ସନରେ ଆକ୍ଟ କରିବ ତ ଯେହେତୁ ଇଏ ସେଇ ବକ୍ସଟାକୁ ଠେଲୁଛି ଲେଫ୍ଟ ସାଇଡ଼କୁ ତ କ'ଣ ଫ୍ରିକ୍ସନାଲ୍ ଫୋର୍ସ ଟୁୱାର୍ଡସ୍ ରାଇଟ୍ ସାଇଡ଼କୁ ପଡ଼ିବ ତା ଏ ଫୋର୍ସକୁ କାଉଣ୍ଟର କରିବା ପାଇଁ ତ ଯେତେବେଳେ ଆର ଫୋର୍ସଟା ଫ୍ରିକ୍ସନାଲ୍ ଫୋର୍ସର ଅଧିକ ହୋଇଯିବ ତାପରେ ଯାଇ ବକ୍ସଟା ଟୁୱାର୍ଡସ୍ ଲେଫ୍ଟ ମୁଭ୍ କରିବ ତ ଫାଷ୍ଟ କଣ୍ଡିସନରେ କ'ଣ ଯେଉଁ ଆମେ ଫୋର୍ସ ଦେଇଛି ସେ କ'ଣ ହେଉଛି ନା ଇଜ୍ ଏବୁଲ୍ ଟୁ ମୁଭ୍ ଦ ବଡ଼ି ଟୁୱାର୍ଡସ୍ ଦ ଲେଫ୍ଟ ତ ଏଠି କ'ଣ ହେଉଛି ଫାଷ୍ଟ କେସ୍ରେ ତମ ବଡ଼ିରେ ମୋସନ୍ ପ୍ରଡ୍ୟୁସ୍ ହେଉଛି ଦେନ୍ ଆମେ ନେଇଛନ୍ତି ସେକେଣ୍ଡ କେସ୍ ସେକେଣ୍ଡ କେସ୍ରେ କ'ଣ ହେଇଛି ନା ସେଇ ଲୋକ ଗୋଟେ ଟ୍ରକ୍କୁ ସେ ଚାହୁଁଛି ଠେଲିବା ପାଇଁ ତ ଏଠି କ'ଣ ହେଉଛି ନା ଯେତେ ବି ଜଣେ ଲୋକ ବଳ ଦେଲେ ବି ଗୋଟେ ଟ୍ରକ୍କୁ ଠେଲି ପାରିବ ନାହିଁ କିନ୍ତୁ ଏଠି ସେ କିଛିଟା ଆମାଉଣ୍ଟର ଫୋର୍ସ ଆପ୍ଲାଏ କରୁଛି ତ ଏଠି ଯେଉଁ ସେ ଫୋର୍ସ ଆପ୍ଲାଏ କରୁଛି ଇଟ୍ ଇଜ୍ ଲେସ୍ ଦ୍ୟାନ୍ ଦ ଫ୍ରିକ୍ସନାଲ୍ ଫୋର୍ସ ଯେହେତୁ ଫ୍ରିକ୍ସନାଲ୍ ଫୋର୍ସଟା କମ୍ ଅଛି ତ ଇଏ କ'ଣ କରୁଛି ସେ ଟ୍ରକ୍ଟାକୁ ଠେଲି ପାରୁନାହିଁ ଏଇଟା ହେଲା କେସ୍ ଟୁ ଆମେ ଦୁଇଟା କେସ୍ ଜାଣିଲେ କେସ୍ ୱାନ୍ରେ ଆମର କନ୍କ୍ଲୁଜନ୍ ଆସିଲା କ'ଣ ନା ବଡ଼ିଟା ମୁଭ୍ କରୁଛି ବାଇ ଦ ଆପ୍ଲିକେସନ୍ ଅଫ୍ ଫୋର୍ସ କେସ୍ ଟୁରେ ଆମେ ଜାଣିଲେ ବଡ଼ିଟା ମୁଭ୍ କରୁନି ସେ ଲୋକଟା ଟ୍ରାଏ କରୁଛି ମୁଭ୍ କରିବା ପାଇଁ କିନ୍ତୁ ଟ୍ରାଏ କରୁନି ତ ଏଠି କ'ଣ ହେଉଛି ସେକେଣ୍ଡ କେସ୍ରେ ଗୋଟେ ଲୋକ ଟ୍ରାଏ କରୁଛି ବଡ଼ିଟାକୁ ମୁଭ୍ କରିବା ପାଇଁ ବଟ୍ ସେ ବଡ଼ି ମୁଭ୍ ହେଉନି କ'ଣ ପାଇଁ ନା ଯେହେତୁ ସେ ଯେଉଁ ଫୋର୍ସ ଆପ୍ଲାଏ କରୁଛି ସେଇଟା ସଫିସିଏଣ୍ଟ ନୁହଁ ବଡ଼ିକି ମୁଭ୍ କରିବା ପାଇଁ ଦେନ୍ କମ୍ ଟୁ ଦ କେସ୍ ଥ୍ରୀ କେସ୍ ଥ୍ରୀରେ କ'ଣ ହେଉଛି ଗୋଟେ ବଡ଼ିଟା ଅଲରେଡ଼ି ମୋସନ୍ ଅଛି ଜଣେ ସାଇକେଲ୍ ଚଲେଇକରି ଯାଉଛି ତ ଅଲରେଡ଼ି ଗୋଟେ ବଡ଼ି ମୋସନ୍ ଅଛି ତାକୁ ଜଣେ ଚାହୁଁଛି କ'ଣ ହେଉଛି ନା ସେ ମୋସନ୍କୁ ଡିଷ୍ଟ୍ରୟ କରିବା ପାଇଁ ବା ସେ ସାଇକେଲଟାକୁ ଅଟକେଇ ଦେବା ପାଇଁ ଚାହୁଁଛି ତ ଏଠୁ ଆମେ କ'ଣ କନକ୍ଲୁଜନ୍ ପାଇଲେ ଗୋଟେ ଫୋର୍ସ ଦ୍ୱାରା ଗୋଟେ ବଡ଼ି ଯଦି ଅଲରେଡ଼ି ମୋସନ୍ ଥିବ ଆମେ ତା'ର ମୋସନ୍ଟାକୁ ଅଟକେଇ ଦେଇପାରିବା ବା ମୋସନ୍ଟାକୁ ଡିଷ୍ଟ୍ରୟ କରିପାରିବା ନେକ୍ସଟ କମ୍ ଟୁ ଦ କେସ୍ ଫୋର୍ କେସ୍ ଫୋର୍ରେ କ'ଣ ହେଇଛି ଗୋଟେ ବସ୍ ଯାଉଛି ଗୋଟେ ବସ୍କୁ ଜଣେ ଚେଷ୍ଟା କରୁଛି ଅଟକେଇବା ପାଇଁ ତ କଦାପି ସେ ଅଟକେଇ ପାରିବନି ଗୋଟେ ରନିଙ୍ଗ ବସ୍ ଯେହେତୁ ଯାଉଛି ତାକୁ ଅଟକେଇ ପାରିବ ନାହିଁ ତ ଏଠି କ'ଣ ହେଉଛି ସେ କିନ୍ତୁ ଚେଷ୍ଟା କରୁଛି ହି ଟ୍ରାଏଜ୍ ଟୁ ଷ୍ଟପ୍ ଦ ବସ୍ ବଟ୍ ବସ୍ ଡୋଣ୍ଟ ଷ୍ଟପ୍ ବିକଜ୍ ଦ ଫୋର୍ସ ଆପ୍ଲାଏଡ୍ ବାଇ ଦ ପର୍ସନ୍ ଟୁ ଷ୍ଟପ୍ ଦ ବସ୍ ଇଜ୍ ନଟ୍ ସଫିସିଏଣ୍ଟ ଟୁ ଷ୍ଟପ୍ ଦ ବସ୍ ତ ଚାରି ନମ୍ବର କେସ୍ରେ କ'ଣ ହେଉଛି ସେ ଲୋକଟି ଟ୍ରାଏ କରୁଛି ବସ୍କୁ ଷ୍ଟପ୍ କରିବା ପାଇଁ ନେକ୍ସଟ ଆମେ ଚାରିଟା ଜଣଙ୍କ ଷ୍ଟେପ୍କୁ କମ୍ବାଇନ୍ କରିକିରି ଆମେ ଡେଫିନେସନ୍ ଦେଖିବା ହ୍ୱାଟ୍ ଇଜ୍ ଦ ଡେଫିନେସନ୍ ଅଫ୍ ଏ ଫୋର୍ସ ସୋ ହ୍ୱାଟ୍ ଇଜ୍ ଫୋର୍ସ ଦ ଫୋର୍ସ ଇଜ୍ ଡିଫାଇଣ୍ଡ ଆଜ୍ ଆନ୍ ଏଜେଣ୍ଟ ହୁଇଚ୍ ପ୍ରଡ୍ୟୁସ୍ ଅର୍ ଟେନ୍ସ ଟୁ ପ୍ରଡ୍ୟୁସ୍ ଡେଷ୍ଟ୍ରୟ ଅର୍ ଟେନ୍ସ ଟୁ ଡେଷ୍ଟ୍ରୟ ଦ ମୋସନ୍ ମିନ୍ସ ବାଇ ଦ ଆପ୍ଲିକେସନ୍ ଅଫ୍ ଫୋର୍ସ ଇଟ୍ ମେ ପ୍ରଡ୍ୟୁସ୍ ଦ ମୋସନ୍ ଅର୍ ଟେନ୍ସ ଟୁ ପ୍ରଡ୍ୟୁସ୍ ତ ମିନିଂ ଅଫ୍ ଟେନ୍ସ ଟୁ ପ୍ରଡ୍ୟୁସ୍ ମିନ୍ସ ସେ କ'ଣ କରିବ ନା ପ୍ରଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବ ଗୋଟେ ବଡ଼ି ସପୋଜ୍ ଅଛି ରେଷ୍ଟ କଣ୍ଡିସନ୍ରେ ଆମେ ତାକୁ କିଛି ଫୋର୍ସ ଦେଲେ ସେ ଆଇଦର ତାକୁ କ'ଣ କରିପାରିବ ନା ମୋସନ୍କୁ ଆଣିପାରିବ ନହେଲେ ମୋସନ୍କୁ ଆଣିବା ପାଇଁ ଚେଷ୍ଟା କରିପାରିବ ଯେତିକି ଆମେ ଫୋର୍ସ ଦେଉଛୁ ଯଦି ସଫିସିଏଣ୍ଟ ନୁହଁ ତାହେଲେ ବଡ଼ିଟା ମୁଭ୍ ହେବନି କିନ୍ତୁ ସେଠି ଆମେ କିଛି ଆମାଉଣ୍ଟର ଫୋର୍ସ ଆପ୍ଲାଏ କରୁଛନ୍ତି ତ ସେଠି କ'ଣ କରୁଛି ସେ ଚେଷ୍ଟା କରୁଛି ବଟ୍ ବଡ଼ି ମୁଭ୍ ହେଉନି ସେକେଣ୍ଡ କଣ୍ଡିସନ୍ କ'ଣ ହେଲା ନା ଧର ସପୋଜ୍ ଗୋଟେ ବଡ଼ି ମୋସନ୍ରେ ଅଛି ଗୋଟେ ସାଇକେଲ୍ ଯାଉଛି ଗୋଟେ ଗାଡ଼ି ଯାଉଛି ସେଠି କ'ଣ କରିପାରିବ ଆମେ ଫୋର୍ସ ଆପ୍ଲାଏ କରିକିରି ତା'ର ମୋସନ୍ଟାକୁ ଡେଷ୍ଟ୍ରୟ କରିପାରିବା ଅର୍ ଟେନ୍ସ ଟୁ ଡେଷ୍ଟ୍ରୟ ଦ ମୋସନ୍ ଟେନ୍ସ ଟୁ ଡେଷ୍ଟ୍ରୟ ଦ ମୋସନ୍ ମିନ୍ସ କ'ଣ ଆମେ ତା'ର ମୋସନ୍କୁ ଅଟକେଇବା ପାଇଁ ବା ଗୋଟେ ବଡ଼ିକୁ ଷ୍ଟପ୍ ପୋଜିସନ୍କୁ ଆଣିବା ପାଇଁ ତ ଆମେ କ'ଣ କରିବା ଚେଷ୍ଟା କରିପାରିବା ସୋ ଫୋର୍ସ ଇଜ୍ ଡିଫାଇଣ୍ଡ ଆନ୍ ଆନ୍ ଏଜେଣ୍ଟ ହୁଇଚ୍ ପ୍ରଡ୍ୟୁସ୍ ଅର୍ ଟେନ୍ସ ଟୁ ପ୍ରଡ୍ୟୁସ୍ ଡେଷ୍ଟ୍ରୟ ଅର୍ ଟେନ୍ସ ଟୁ ଡେଷ୍ଟ୍ରୟ ଦ ମୋସନ୍ ଫୋର୍ସଟା କ'ଣ କରୁଛି ଏଇଟା ଗୋଟେ ଏଜେଣ୍ଟ ଯେଉଁଟା ଗୋଟେ ବଡ଼ିଟାକୁ ମୋସନ୍କୁ ଆଣିପାରିବ ବା ମୋସନ୍କୁ ଆଣିବା ପାଇଁ ଚେଷ୍ଟା କରିପାରିବ
ଅର୍ ଗୋଟେ ବଡି ଯଦି ମୋସନରେ ଥିବ ତା ମୋସନଟାକୁ ଡେଷ୍ଟ୍ରୟ କରିପାରିବ ଅର୍ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିପାରିବ। ଏ ଫର୍ ଏକ୍ଜାମ୍ପଲ୍ ଏ ହର୍ସ ଆପ୍ଲାଏଜ୍ ଫୋର୍ସ ଟୁ ପୁଲ୍ ଏ କାର୍ଟ ଟୁ ସେଟ୍ ଇଟ୍ ଇନ୍ ମୋସନ। ଗୋଟେ ହର୍ସଟା କ'ଣ କରୁଛି, ଗୋଟେ କାର୍ଟାକୁ ପୁଲ୍ କରୁଛି, ତା ମାନେ କ'ଣ କିଛି ଫୋର୍ସ ସେଠି ଆପ୍ଲାଏ ହେଉଛି। ଦେନ୍ ନେକ୍ସଟ ପଏଣ୍ଟ, ଦ ଏସ୍ଆଇ ୟୁନିଟ୍ ଅଫ୍ ଫୋର୍ସ ଇଜ୍ ନ୍ୟୁଟନ। ଏସ୍ଆଇ ୟୁନିଟ୍ ହେଉଛି ଆମର ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍, ଯେଉଁଟାକି ଇଣ୍ଟରନ୍ୟାସନାଲି ଆସେପ୍ଟେବଲ। ସୋ ଫୋର୍ସର ୟୁନିଟ୍ କ'ଣ ନା, ଦ ଏସ୍ଆଇ ୟୁନିଟ୍ ଅଫ୍ ଫୋର୍ସ ଇଜ୍ ନ୍ୟୁଟନ। ଦେନ୍ ଫୋର୍ସ ଇଜ୍ ଏ ଭେକ୍ଟର କ୍ୱାଣ୍ଟିଟି, ୱି ନୋ ଦ୍ୟାଟ୍ ହ୍ୱାଟ୍ ଇଜ୍ ଏ ସ୍କାଲାର କ୍ୱାଣ୍ଟିଟି ଆଣ୍ଡ ଏ ଭେକ୍ଟର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ହାଜ୍ ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ସ, ବଟ୍ ଭେକ୍ଟର କ୍ୱାଣ୍ଟିଟି ହାଜ୍ ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍। ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ମାନେ କ'ଣ, ଫୋର୍ସକୁ ଆମେ କ'ଣ କରିବା, ଗୋଟେ ବଡିରେ ଆପ୍ଲାଏ କରେ ଆମେ କିଛି ଆମାଉଣ୍ଟର ମ୍ୟାଗ୍ନିଚ୍ୟୁଡ଼ ମିନ୍ସ ଦ ଆମାଉଣ୍ଟ ଅଫ୍ ଫୋର୍ସ, ସପୋଜ୍ 10 ନ୍ୟୁଟନ୍, 20 ନ୍ୟୁଟନ୍, 30 ନ୍ୟୁଟନ୍, କେତେର ଫୋର୍ସ ଆପ୍ଲାଏ ହେଉଛନ୍ତି। ତ ତା'ର ଗୋଟେ କିଛି ଫୋର୍ସର କିଛି ମ୍ୟାଗ୍ନିଚ୍ୟୁଡ଼ ଅଛି, ତା ସହିତ କିଛି ବି ଡିରେକ୍ସନ୍ ଅଛି। ଡିରେକ୍ସନ୍ କେମିତି ଅଛି, ତମ ଧର ସପୋଜ୍ ଗୋଟେ କବାଟକୁ ଧରିକିରି ତମ ଆଡ଼କୁ ଟାଣିବ, ତ ସେଇ ଡିରେକ୍ସନ୍ରେ ସେ ମୁଭ୍ କରିବ, ତ ଗୋଟେ ପର୍ଟିକୁଲାର ଡିରେକ୍ସନ୍ରେ ଆମେ ଫୋର୍ସ ଆପ୍ଲାଏ କରିଥାଉ। ତ ଦ୍ୟାଟ୍ସ ୱାଇ ଫୋର୍ସ ଇଜ୍ ଏ ଭେକ୍ଟର କ୍ୱାଣ୍ଟିଟି। ଆମେ ଜାଣିଲେ ପୂର୍ବରୁ ହ୍ୱାଟ୍ ଇଜ୍ ଫୋର୍ସ, ଦେନ୍ ଏବେ ଦେଖିବା ହ୍ୱାଟ୍ ଇଜ୍ ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଫୋର୍ସ। ଯେମିତି ଗୋଟେ ପର୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ ସବୁ ଥାଏ, ସେମିତି ଗୋଟେ ଫୋର୍ସର ବି କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆମେ ସେ କ୍ୟାରେକ୍ଟରିଷ୍ଟିକ୍ସ ଜାଣିସାରିଲା ପରେ ଆମେ ଯାଇ ଜାଣିବା ତା'ର ଇଫେକ୍ଟଟା କ'ଣ ଆସିବ। ତ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଆକ୍ଚୁଆଲି ଗୋଟେ ଫୋର୍ସ ବିଷୟରେ ଆମେ ଯେଉଁ ଜିନିଷ ଜାଣିବା ସେଟା ହେଉଛି ତୁମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଫୋର୍ସ। ଇନ୍ ଅର୍ଡ଼ର୍ ଟୁ ଡିଟରମାଇନ୍ ଦ ଇଫେକ୍ଟ ଅଫ୍ ଏ ଫୋର୍ସ ଆକ୍ଟିଂ ଅନ୍ ଏ ବଡି, ୱି ମଷ୍ଟ ହାଭ୍ ଟୁ ନୋ ଦ ଫଲୋଇଂ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଫୋର୍ସ। ତ ଗୋଟେ ଏକ୍ଜାମ୍ପଲ୍, ସପୋଜ୍ ଗୋଟେ ପିଲା ଅଛି, ଗୋଟେ ସର୍ଟ ଟେମ୍ପର ପିଲା ଅଛି, ଆମେ ଜାଣିନେ ଏଇଟା ହଉ ସର୍ଟ ଟେମ୍ପର ପିଲା ବୋଲି, ତା ସହିତ ତା ସହିତ କିଛି ମଜାକ କରିଦେଲେ, ସିଏ କ'ଣ କଲା, ସେ ରିଟର୍ଣ୍ଣରେ ଆମକୁ ଗୋଟେ ଚାପୁଡ଼ାଟା ମାରିଲା। ତ ଚାପୁଡ଼ା ଯେଉଁ ମାରିଲା ସିଏ, ସେଟା ହେଉଛି ତା'ର ଇଫେକ୍ଟ। ତ ଆମେ ଯଦି ତା କ୍ୟାରେକ୍ଟରିଷ୍ଟିକ୍ସ ଜାଣିଦେବା, ତ ତା'ଦେହରୁ କ'ଣଟା ଇଫେକ୍ଟ ଆସିବ ଆମେ ଜାଣିପାରିବା। ତ ଆମେ ଜାଣିବା ଫାର୍ଷ୍ଟ ଏବେ ଫୋର୍ସର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ତ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଫୋର୍ସର ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଦ ଫୋର୍ସ। ମ୍ୟାଗ୍ନିଚ୍ୟୁଡ଼ ମିନ୍ସ କ'ଣ ନା, ଦ ଆମାଉଣ୍ଟ ଅଫ୍ ଫୋର୍ସ ଆକ୍ଟିଂ ଅପନ୍ ଏ ବଡି, ମିନ୍ସ ସେଟା ହେଉଛି ଆମାଉଣ୍ଟ। ସପୋଜ୍ ତମେ ଯାଉଛ ଗୋଟେ ଦୋକାନକୁ କିଛି ପରିବା କିଣିବା ପାଇଁ କି ଆଳୁ କିଣିବା ପାଇଁ, ସେଠି ଯାଇ କ'ଣ ଖାଲି କହୁଛ କି ମୋତେ ଆଳୁ ଦିଅ ବୋଲି, ସେଠି କ'ଣ କହୁଛ ମୋତେ 1 କେଜି ଆଳୁ ଦିଅ କି 2 କେଜି ଆଳୁ ଦିଅ, ତ ଗୋଟେ ଆମାଉଣ୍ଟଟାକୁ ସ୍ପେସିଫାଇ କରୁଛ। ସେମିତି ଯେତେବେଳେ ଫୋର୍ସ ଗୋଟେ ବଡିରେ ଆକ୍ଟ କରୁଛି, ଏଠି ଗୋଟେ ବଡି ଅଛି, ଏଠି ଗୋଟେ କିଛି ଫୋର୍ସ ଆକ୍ଟ କରିଛି, ତ ଯେତେ ଆମାଉଣ୍ଟର ଫୋର୍ସ ଆକ୍ଟ କରୁଛି ଆମେ ତାକୁ କହିବା ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଫୋର୍ସ। ତ ମୁଁ ଏଠି ଯେଉଁ ରାଇଟ୍ ସାଇଡ଼୍ ଡାଇଗ୍ରାମଟା ବନେଇଛି ଡ୍ର କରିଛି, ତା ଦେହରେ ମୁଁ 12 ନ୍ୟୁଟନ୍ର ଫୋର୍ସ ପଡ଼ୁଛି। ତ ଏଇ 12 ନ୍ୟୁଟନ୍ଟା ହେଉଛି କ'ଣ, ଦ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଦ ଫୋର୍ସ। ଗୋଟେ ବଡି ନେଇଛି, ସେ ବଡିରେ କ'ଣ ହେଇଛି, 12 ନ୍ୟୁଟନ୍ର ଫୋର୍ସ ପଡ଼ିଛି, ତ ସେ 12 ନ୍ୟୁଟନ୍ଟାକୁ ଆମେ କହିବା କ'ଣ, ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଦ ଫୋର୍ସ। ଦେନ୍ ପଏଣ୍ଟ ଟୁରେ କ'ଣ ନା, ଦ ଡିରେକ୍ସନ୍ ଅଫ୍ ଲାଇନ୍ ଆଲଙ୍ଗ ହୁଇଚ୍ ଦ ଫୋର୍ସ ଆକ୍ଟସ୍, ଅର୍ ଇଟ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ଲାଇନ୍ସ ଅଫ୍ ଆକ୍ସନ୍ ଅଫ୍ ଫୋର୍ସ। ଲାଇନ୍ ଅଫ୍ ଆକ୍ସନ୍ ଅଫ୍ ଫୋର୍ସ ମାନେ କ'ଣ, ଫୋର୍ସଟା କେଉଁ ଡିରେକ୍ସନ୍ରେ ପଡ଼ୁଛି ଆଉ ତା'ର ଲାଇନ୍ସ ଅଫ୍ ଆକ୍ସନ୍ କେଉଁଟା। ସପୋଜ୍ ଏଠି ଫୋର୍ସଟା ଏଇ ଡିରେକ୍ସନ୍ରେ ପଡ଼ୁଛି, ତ ଏଇଟା ହେଉଛି କ'ଣ ତା'ର ଲାଇନ୍ସ ଅଫ୍ ଆକ୍ସନ୍, ତ କେଉଁ ସିଧାର ଫୋର୍ସଟା ପଡ଼ୁଛି ବା କେଉଁ ଡିରେକ୍ସନ୍ରେ ପଡ଼ୁଛି, ତାକୁ କହନ୍ତି ଆମର ଲାଇନ୍ସ ଅଫ୍ ଆକ୍ସନ୍ ଅଫ୍ ଦ ଫୋର୍ସ, ଅର୍ ଦ ଡିରେକ୍ସନ୍ ଅଫ୍ ଲାଇନ୍ ଆଲଙ୍ଗ ହୁଇଚ୍ ଦ ଫୋର୍ସ ଇଜ୍ ଆକ୍ଟିଂ। ଦିସ୍ ଇଜ୍ ଦ ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଫୋର୍ସ। ଦେନ୍ ଦ ଥାର୍ଡ଼ ୱାନ୍ ଇଜ୍ ଦ ନେଚର୍ ଅଫ୍ ଦ ଫୋର୍ସ। ନେଚର୍ ମାନେ କ'ଣ, ଆକ୍ଚୁଆଲି ଜେନେରାଲି ଆମେ 2 ଟାଇପ୍ର ଫୋର୍ସ ଆପ୍ଲାଏ କରିପାରିବା, କେମିତି ନା ଗୋଟେ ଜିନିଷଟାକୁ ପୁଲ୍ କରିପାରିବା ବା ପୁଶ୍ କରିପାରିବା। ତ ଆମେ ଯଦି କହିବା ଗୋଟେ ଜିନିଷକୁ ଆମେ ଟାଣିପାରିବା ନହେଲେ ଠେଲିପାରିବା, ଏଇ 2 ପ୍ରକାର ଜିନିଷ ହିଁ ଆମେ 2 ଟାଇପ୍ସର ହିଁ ଫୋର୍ସଟାକୁ ଆପ୍ଲାଏ କରନ୍ତି, ତାକୁ ହିଁ କୁହାଯାଏ ନେଚର୍ ଅଫ୍ ଏ ଫୋର୍ସ। ତ ନେଚର୍ ଅଫ୍ ଏ ଫୋର୍ସ ଜେନେରାଲି ହିୟର୍ ଇନ୍ 2 ୱେଜ୍ ୱେୟର୍ ଫୋର୍ସ ଇଜ୍ ଆପ୍ଲାଇଂ, ୱାନ୍ ଇଜ୍ ପୁଶ୍ ଟାଇପ୍, ଆନଦର ଇଜ୍ ପୁଲ୍ ଟାଇପ୍। ଦିସ୍ ଇଜ୍ ଡେନୋଟେଡ୍ ବାଇ ପ୍ଲେସିଂ ଆନ୍ ଆରୋ ହେଡ୍ ଅନ୍ ଦ ଲାଇନ୍ ଅଫ୍ ଆକ୍ସନ୍ ଅଫ୍ ଫୋର୍ସ। ତ ଏଠି କ'ଣ କରୁଛେ, ଏଠି ଦେଖ ଯେଉଁ ଏକ୍ଜାମ୍ପଲ୍ ନେଇଛି ଡ୍ର କରିଛି, ତେଣୁ କ'ଣ ହେଉଛି ଫୋର୍ସଟା ଗୋଟେ ସବୁବେଳେ ପାଇଁ ଆରୋ ହେଡ୍ ଥାଏ, ଯେହେତୁ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ଆମେ ଆରୋ ହେଡ୍ ଦେଇକରି ଆମେ କ'ଣ କରିବା ଫୋର୍ସଟାକୁ ଇଣ୍ଡିକେଟ୍ କରିବା। ଦେନ୍ ଲାଷ୍ଟ ୱାନ୍ ଇଜ୍ ଦ ପଏଣ୍ଟ ଆଟ୍ ହୁଇଚ୍ ଅର୍ ଥ୍ରୋ ହୁଇଚ୍ ଦ ଫୋର୍ସ ଆକ୍ଟ ଅନ୍ ଏ ବଡି। ତ ଏଠି କ'ଣ ହେଉଛି, ଏଠି ଗୋଟେ ପଏଣ୍ଟ ଅଛି, ଏଇ ପଏଣ୍ଟରେ ହିଁ ତୁମର କ'ଣ ହେଉଛି ନା ଫୋର୍ସଟା ଆକ୍ଟ କରୁଛି ବଡିରେ, ତ ସେ ଯେଉଁ ପଏଣ୍ଟଟା ଅଛି ଆମେ ତାକୁ କହୁଛନ୍ତି ଦ ପଏଣ୍ଟ ଥ୍ରୋ ହୁଇଚ୍ ଦ ଫୋର୍ସ ଆକ୍ଟ ଅନ୍ ଏ ବଡି। ତ ଏଇଟା ହେଉଛି ଅଲସୋ ୱାନ୍ ଟାଇପ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ। ତ ଜେନେରାଲି ଆମେ 4ଟା କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ, ଫାର୍ଷ୍ଟ ୱାନ୍ ହେଉଛି ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଦ ଫୋର୍ସ, ମ୍ୟାଗ୍ନିଚ୍ୟୁଡ଼ ମାନେ କେତେ ଆମାଉଣ୍ଟ ଅଫ୍ ଫୋର୍ସ ପଡ଼ୁଛି। ସେକେଣ୍ଡ ୱାନ୍ ଇଜ୍ ଦ ଡିରେକ୍ସନ୍ ଅଫ୍ ଲାଇନ୍ସ ଅଫ୍ ଆକ୍ସନ୍ ଅଫ୍ ଦ ଫୋର୍ସ, ମିନ୍ସ କେଉଁ ଡିରେକ୍ସନ୍ରେ ତୁମର ଫୋର୍ସ ଆକ୍ଟ ହେଉଛି। ଦେନ୍ ଥାର୍ଡ଼ ୱାନ୍ ଇଜ୍ ଦ ନେଚର୍ ଅଫ୍ ଦ ଫୋର୍ସ, ନେଚର୍ ମିନ୍ସ ଆଇଦର୍ ପୁଶ୍ ଟାଇପ୍ ଅର୍ ପୁଲ୍ ଟାଇପ୍।
देन फोर्थ वन इज द को पॉइंट रो फोर्स आक्ट करुच्छ द पॉइंट थ्रू हुईज द फोर्स आक्ट ऑन ए बॉडी दिज आर द जनरली फोर कैरेक्टरिस्टिक्स ऑफ ए फोर्स नेक्स्ट वी स्टडी अबाउट द व्हाट आर द इफेक्ट एक्चुअली ये जी फोर्स ये पड़ू एति अमाउंट पड़ू ये डिरेक्शन में पड़ू तो बॉडी रे कौन तार इफेक्ट आसो देन लेट्स लेट नो व्हाट इज द इफेक्ट ऑफ ए फोर्स एम पढ़ा इफेक्ट्स ऑफ ए फोर्स इफेक्ट ऑफ ए फोर्स माने कौन गोटे फोर्स जो गोटे बॉडी रे अप्लाई होउची तार इफेक्ट कौन आसो तो दीज आर द जनरली फोर इफेक्ट्स व्हिच इज प्रोड्यूस्ड बाय द एप्लीकेशन ऑफ द फोर्स सो दे फोर्स पड़ुची आमर कौन कौन सब इफेक्ट आसुची फर्स्ट पॉइंट इट मे चेंज द मोशन ऑफ ए बॉडी गोटे बॉडी की कौन कर चेंजेस द मोशन ऑफ ए बॉडी दैट मीन्स इफ ए बॉडी इज एट रेस्ट द फोर्स मे सेट इट इन मोशन जब गोटे बॉडीटा कौन कर रेस्ट कंडीशन में थी सपोज गोटे टेबुलटा स्थिर अवस्था अच्छे आम फोर्स दे तो कौन कर मुव हो तो इफ द बॉडी इज एट रेस्ट द फोर्स मे सेट इन मोशन एंड इफ द बॉडी इज ऑलरेडी इन मोशन सपोज गोटे बॉडीटा ऑलरेडी मोशन अच्छे गोटे साइकिलटा धीरे धीरे जाऊँगी तो फोर्स मे एक्सेलरेट इट माने कौन कर अधिक स्पीड बढ़ेद साइकिलटा जाऊँगी मुझे पचर गली टे अधिक फोर्स दे ठेलीदेली तो कौन हो अधिक स्पीड्रे जा तो ये कंडीशन रे कौन हो गोटे फोर्सटा गोटे रेस्ट कंडीशन जो गोटे वस्तु थी कौन कर मोशन को आणुच्छे आ जोटा ऑलरेडी मोशन रे थी कौन करसलेट कर दिस इज द फर्स्ट पॉइंट इट मे चेंज द मोशन ऑफ ए बॉडी देन द सेकंड वन इज इट मे रिट्रैक्ट द मोशन ऑफ द बॉडी रिट्रैक्ट मीन्स डिस्ट्रॉय द मोशन ऑफ ए बॉडी तो गोटे बॉडी यदि ऑलरेडी मोशन में अच्छी सपोज गोटे साइकिल जाऊँगी ऑलरेडी मोशन रे अच्छी तो अटकई दे कि फोर्स देकर तो कहते रिट्रैक्ट इट मे रिट्रैक्ट और डिस्ट्रॉय द मोशन ऑफ ए बॉडी देन द थर्ड पॉइंट इज इट मे रिट्रैक्ट द फोर्सेस ऑलरेडी एक्टिंग ऑन ए बॉडी दस ब्रिंगिंग इट टू रेस्ट और इन इक्विलिब्रियम सपोज गोटे बॉडी रे ऑलरेडी गोटे 10 न्यूटन फोर्स पड़ी तो सी सपोज टुवर्ड्स राइट मूव करुच्चे मुझे कौन कली राइट साइड 10 न्यूटन फोर्स दिली तो जो फोर्सटा आगुरी पड़ी था 10 न्यूटन कौन है बालान्स हो गला तो आउ बॉडीटा कौन है रेस्ट कंडीशन को आसला आउ और इक्विलिब्रियम को आसला तो जो फोर्सटा ऑलरेडी पड़ी थी इट मे रिट्रैक्ट द फोर्सेस ऑलरेडी एक्टिंग अपन ए बॉडी गोटे बॉडी रे ऑलरेडी गोटे फोर्स आक्ट करु आमे गोटे से सेम अमाउंट फोर्स देकर अपोजिट डिरेक्शन आम कौन कर रेस्ट और इक्विलिब्रियम कंडीशन को आणुच्च द पॉइंट नंबर फोर इज इट मे गिव राइज टू द इंटरनल स्ट्रेसेस इन द बॉडी ऑन व्हिच इट एक्ट्स तो जेकोसी बॉडी जब गोटे फोर्स आक्ट करुच्छी तो सी कौन कर इंटरनल स्ट्रेसेस डेवलप कर आप जानते कौन स्ट्रेस कौन ना रेजिस्टिव फोर्स पर यूनिट एरिया रेजिस्टिव फोर्स कौन जदि गोटे फोर्स आम अप्लाई करुँच तो से बॉडी रू कि गोटे रेजिस्टिव करे से फोर्सटा तो कहते रेजिस्टिव फोर्स रेजिस्टिव फोर्स पर यूनिट एरिया जी ना आम कहते इंटरनल स्ट्रेस तो अलवेज जिते बड़े भी आम गोटे फोर्स अप्लाई करुँच गोटे बॉडी रे आम कौन हो इंटरनल स्ट्रेसेस डेवलप हो तो फाइव पॉइंट नंबर फोर इज इट मे गिव राइज द इंटरनल स्ट्रेसेस इन द बॉडी तुम जानले जनरली चारिटा इफेक्ट प्रड्यूस कर एप्लीकेशन ऑफ फोर्स गोटे बॉडी जब फोर्स पड़ू चार्टा इफेक्ट प्रड्यूस हो फास्ट प्रड्यूस कौन है फास्ट इफेक्ट ना इट मे चेंज द मोशन ऑफ ए बॉडी गोटे बॉडी मोशन टाक चेंज करुच्छी पॉइंट टू है इट मे रिट्रैक्ट द मोशन ऑफ ए बॉडी गोटे बॉडी मोशन टाक रिट्रैक्ट करुच्ची देन पॉइंट थ्री कौन है गोटे बॉडी जब ऑलरेडी एक्ट करुच्छी किसी फोर्स कौन कर बैलेंस कर रेस्ट और इक्विलिब्रियम कंडीशन को आणुच्ची देन पॉइंट नंबर फोर इट गिव्स राइज द इंटरनल स्ट्रेसेस इन द बॉडी ऑन व्हिच इट एक्ट।